ବରଫକୂଳରୁ ଆମୋନିଆ ଗ୍ୟାସ୍ ଲିକ୍। ବାଲେଶ୍ୱର ସହରର ମଟସାହି ତାନି ମନ୍ଦିର ଛକ ଅଞ୍ଚଳରେ ଆତଙ୍କ। ବାଲେଶ୍ୱର ସହରର ମଟସାହି ତାରିଣୀ ଛକ ନିକଟସ୍ଥ ଏକ ବରଫକୂଳରେ ଆମୋନିଆ ଗ୍ୟାସ୍ ଲିକ୍ ହେବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସହର ଉପକଣ୍ଠ ମେଣ୍ଢାଶୋଳ ରାସ୍ତାର ନୟନାକୁମାରୀ ହାଇସ୍କୁଲ ସାମ୍ନାରେ ଥିବା ମ୍ୟାଗ୍ନମ୍ ଆଇସ୍ ଫ୍ୟାକ୍ଟ୍ରିରୁ ଏହି ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ଫ୍ୟାକ୍ଟ୍ରିରୁ ଲିକ୍ ହୋଇଥିବା ଗ୍ୟାସ୍ ଆଖପାଖ ଅଞ୍ଚଳରୁ ବ୍ୟାପିଯିବା ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଫ୍ୟାକ୍ଟ୍ରିରେ କାମ କରୁଥିବା ଲୋକଙ୍କ ସମେତ ସ୍ଥାନୀୟ ଅଞ୍ଚଳରେ ଯାତାୟତ କରୁଥିବା ଲୋକଙ୍କ ଆଖିନାକ ପୋଡ଼ାଜଳା ହେବା ସହ ସେମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଗ୍ୟାସ୍ ଲିକ୍ ହୋଇଥିବା ସନ୍ଦେହରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଆସିଷ୍ଟାଣ୍ଟ ଫାୟାର ଅଫିସର ପୋରେନ୍ ସରେନ୍ଙ୍କ ନେତୃତ୍ୱରେ ଅଗ୍ନିଶମ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ଲିକ୍କୁ ବନ୍ଦ କରିଥିଲେ। ଆମୋନିଆ ଗ୍ୟାସ୍ ପାଇପ୍ଲାଇନ୍ର ଏକ ଭାଲ୍ବରୁ ଏହି ଗ୍ୟାସ୍ ନିର୍ଗତ ହୋଇଥିବା ଅଗ୍ନିଶମ ବିଭାଗ ଜାଣିବାକୁ ପାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀମାନେ ପର୍ସନାଲ ପ୍ରୋଟେକ୍ସନ୍ ସୁଟ୍ ପିନ୍ଧି ଫ୍ୟାକ୍ଟ୍ରି ଭିତରକୁ ଯାଇ ସମ୍ପୃକ୍ତ ଭଲ୍ଭକୁ ସିଲ୍ କରିବା ପରେ ଗ୍ୟାସ୍ ଲିକ୍ ବନ୍ଦ ହୋଇଥିବା ଆସିଷ୍ଟାଣ୍ଟ ଫାୟାର ଅଫିସର ଶ୍ରୀ ସୋରେନ୍ ସୂଚନା ଦେଇଥିଲେ। ଯେ ଏଇଠି ଗୋଟେ କଲ୍ ଆସିଥିଲା ଆମୋନିଆ ଗ୍ୟାସ୍ ଲିକେଜ୍ ବୋଲି, ତ ଆମେ ପହଞ୍ଚିଲା ପରେ ଦେଖିଲୁ ଏଇଠି ଗୋଟେ ମ୍ୟାଗ୍ନମ୍ ଫ୍ୟାକ୍ଟ୍ରି ଅଛି, ମ୍ୟାଗ୍ନମ୍ ଆଇସ୍ ଫ୍ୟାକ୍ଟ୍ରି ଅଛି ଯେଉଁଟାକି ବହୁତ ପୁରୁଣା, ଏବଂ ସେଇଠି ଆମୋନିଆ ଗ୍ୟାସ୍ ଲିକେଜ୍ ହୋଇଥିଲା ଏବଂ ଚାରିଆଡ଼କୁ ପୁରା ଗ୍ୟାସ୍ ଖେଳି ହୋଇଯାଇଥିଲା ଏବଂ ସେଠି ଆମ ପିଲାମାନେ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ପିନ୍ଧିକି ସେଟାକୁ କଣ୍ଟ୍ରୋଲ କରିଦେଇଛନ୍ତି। ଏବଂ ତା ସହିତ ଯେଉଁ ଆପଣମାନେ ସାମ୍ନାରେ ଦେଖୁଛନ୍ତି ନୟନାକୁମାରୀ ହାଇସ୍କୁଲ ଅଛି, ସେଠିକାର ଯେଉଁ ଷ୍ଟୁଡେଣ୍ଟମାନେ ଥିଲେ ସେମାନଙ୍କୁ ମଧ୍ୟ ଇଭାକୁଏଟ୍ କରିଦିଆହେଇଛି। ଏବଂ ଏ ଯେଉଁ ରାସ୍ତା ଅଛି ସେ ରାସ୍ତାକୁ ଲୋକାଲ୍ ଆଇଆଇସି ତାଙ୍କର ଟିମ୍ ଲଗାଇକି ସିଲ୍ କରିଦେଇଛନ୍ତି। କାହିଁକି ଲିକ୍ ହୋଇଥିଲା ସେଟା ତ ଏପର୍ଯ୍ୟନ୍ତ ମୋତେ ଜଣାପଡ଼ୁନାହିଁ। ନିଶ୍ଚିତ ରୂପେ ତା ଭିତରେ ଯେଉଁ ଭଲ୍ ଯେଉଁଟାକି ଆମ ପିଲାମାନେ ଯେଉଁ ଭିତରେ ପଶିକି ବନ୍ଦ କରିଛନ୍ତି ଏବଂ ସେଇଠୁ ଲିକେଜ୍ ହେଉଥିଲା କି ଆଉ ଅନ୍ୟ କୌଣସି ଜାଗାରୁ ଲିକେଜ୍ ହେଉଛି ସେଇଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜଣାପଡ଼ିନାହିଁ। ଫିନାଲି ଆଉ କିଛି ଟାଇମ୍ ଆମେ ତାକୁ ଅବଜରଭେସନ୍ ରଖିଛୁ, ଟିକେ ଛାଡ଼ିଲା ପରେ ଯେତେବେଳେ ତାକୁ ଡାଇଲ୍ୟୁଟ୍ ହୋଇଯିବ କିଛି ତାର ଭିତରେ ପଶିଲା ପରେ ତନ୍ନତନ୍ନ କରିକି ଦେଖିଲା ପରେ ଜଣାପଡ଼ିବ ଯେ କ'ଣ ପାଇଁ ତାର ଲିକେଜ୍ ହୋଇଥିଲା। ନିଶ୍ଚିତ ରୂପେ ରିପୋର୍ଟ କରାଯିବ ଏବଂ ଏଇଟା ନିଶ୍ଚିତ ରୂପେ ଓଭରଫଣ୍ଡ ତ କଲେକ୍ଟର ଏବଂ ଅଥରିଟି ମାନେ ଡିଷ୍ଟ୍ରିକ୍ଟ ଅଥରିଟି ମାନେ ସମସ୍ତେ ଜାଣିଛନ୍ତି, ନିଶ୍ଚିତ ରୂପେ ଏଇଟା ରିପୋର୍ଟ କରାଯିବ। ଘଟଣାସ୍ଥଳରେ ସଦର ତହସିଲଦାର ଅନାମିକା ସିଂ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଆମେ ଗୋଟେ କମ୍ପ୍ଲେନ୍ ରିସିଭ୍ କଲୁ, ଏଇ ଯେ ଗୋଟେ ନନ୍ ନମିନ୍ କ୍ଲେଚର୍ କହିପାରନ୍ତି ପଣ୍ଡା ଆଇସ୍ ଫ୍ୟାକ୍ଟ୍ରି ବୋଲି କହୁଛନ୍ତି, ସେଇଠି ଆମୋନିଆ ଗ୍ୟାସ୍ ଲିକ୍ ହୋଇଛି ବୋଲି ଫାୟାର୍ ଡିପାର୍ଟମେଣ୍ଟ ଆସିଲେ ଆଣ୍ଡ ରିପୋର୍ଟ କଲେ। ତ ଦେଖିବାକୁ ଆସିଛୁ ବର୍ତ୍ତମାନ ଏଇଟା ତ ଲିକେଜ୍ଟା ଟିକେ କଣ୍ଟ୍ରୋଲ୍ ହୋଇଛି, ବଟ୍ ଭିତରେ ଯେହେତୁ କୌଣସି ସେଫ୍ଟି ପ୍ରୋଭିଜନ୍ ଆଉ ଭେଣ୍ଟିଲେସନ୍ ନାହିଁ, ତାପରେ ଭିତରକୁ ଗଲେ ଜଣାପଡ଼ିବ ଯେ କେତେ ମାତ୍ରା ଲିକେଜ୍ ହୋଇଛି ଆଉ କ'ଣ କ'ଣ ଫଲ୍ଟ ରହିଛି। ହଁ, ଡେଫିନେଟ୍ଲି ଏହାର ପାରାଫିନିଆ ଆମେ ଯାଞ୍ଚ କରିବୁ ନିହାତି, ସିକ୍ୟୁରିଟି ମେଜର୍ସ ଅଛି ନା ନାହିଁ, ତାର କ'ଣ କ'ଣ ନର୍ମସ୍ କଣ୍ଡିସନ୍ ସେମାନେ ମାନିଛନ୍ତି, କେଉଁଟା ଡିସଅବେ କରିଛନ୍ତି, ଆକର୍ଡିଂଲି ୱିଲ୍ ଟେକ୍ ଆକ୍ସନ୍। ନୟନାକୁମାରୀ ହାଇସ୍କୁଲରେ ପାଠପଢ଼ା ଚାଲୁଥିବାରୁ ସୁରକ୍ଷା ଦୃଷ୍ଟିକୋଣରୁ ତୁରନ୍ତ ଛୁଟି କରାଯିବା ସହ ଛାତ୍ରଛାତ୍ରୀମାନଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ଗ୍ୟାସ୍ ଲିକ୍ ଯୋଗୁଁ ଜନସାଧାରଣଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିନଥିବା ବେଳେ ଜଣେ ବାଳକଙ୍କ ନିକଟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ବାନ୍ତି କାହିଁକି ହେଲା? ବାନ୍ତି ଗ୍ୟାସ୍ ଉଠିଲା, କିଛି ଜାଣିପାରୁନି, ମୋତେ ଗ୍ୟାସ୍ କେମିତି ଉଠିଲା, ଆଖି ଆଗ ଚଳିଗଲା, ଦୁଶିଲାନି କିଛି, ଆଉ ମେଟ୍ରୁ ବାନ୍ତି କରିକି ତାକୁ ଲୁକ ତାକୁ ପୁଛି ଦେଇଛନ୍ତି, ପିଟି ପିଟି ଘରକୁ ଛାଡ଼ିଛନ୍ତି। ତହସିଲଦାର ତୁରନ୍ତ ସମ୍ପୃକ୍ତ ବାଳକକୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇଯାଇଥିଲେ। ତେବେ ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ଦୀର୍ଘ ସମୟ ଧରି ନଜର ରଖାଯାଇଥିଲା।